ପାଠ ପଢ଼ିବା ପରେ ଲୋକମାନେ ନିଜ ନିଜ ଚାକିରିରେ ବହୁତ ବ୍ୟସ୍ତ ହୋଇଯାଆନ୍ତି। ନିଜ କର୍ମମୟ ଜୀବନରେ ଏତେ ବ୍ୟସ୍ତ ହୋଇଯାଆନ୍ତି ଯେ ସେମାନେ ନିଜ ପରିବାର ବ୍ୟତୀତ ଆଉ କାହା ପାଇଁ ବି ସମୟ ଦେଇପାରନ୍ତି ନାହିଁ। ଏପରି ସ୍ଥିତିରେ ନିଜ ସ୍କୁଲ ବା କଲେଜକୁ କିଏ ବା କାହିଁକି ମନେ ରଖିବ? କିନ୍ତୁ ଏଭଳି କଥାକୁ ଭୁଲ ପ୍ରମାଣ କରି ଦେଖାଇଛନ୍ତି ଆଇଆଇଟି ବମ୍ବେର କିଛି ପୂର୍ବ ଛାତ୍ର। ସେମାନେ ନିଜ ଗୁରୁ ଏବଂ ନିଜ ଶିକ୍ଷାକ୍ଷେତ୍ର ପାଇଁ ଏମିତି କିଛି କରି ଦେଖାଇଛନ୍ତି, ଯାହା ବର୍ତ୍ତମାନ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ଏହି ଅନୁଷ୍ଠାନର କିଛି ପୂର୍ବ ଛାତ୍ର ନିଜ ଶିକ୍ଷାନୁଷ୍ଠାନକୁ ଦେଇଛନ୍ତି କୋଟି କୋଟି ଟଙ୍କା। ନିଃସ୍ୱାର୍ଥ ଭାବେ ନିଜ ଶିକ୍ଷାନୁଷ୍ଠାନକୁ 57 କୋଟି ଟଙ୍କା ଡୋନେଟ୍ କରିଛନ୍ତି। Indian institute of technology IIT ବମ୍ବେକୁ କୋଟି କୋଟି ଟଙ୍କା ଦାନ କରାଯାଇଛି। ଏହି ଟଙ୍କାକୁ ଆଇଆଇଟି ବମ୍ବେର କିଛି ପୂର୍ବ ଛାତ୍ର ଦାନ କରିଛନ୍ତି। 1998 ବ୍ୟାଚ୍ର ଛାତ୍ରମାନେ ଆଇଆଇଟି ବମ୍ବେର ରୌପ୍ୟ ଜୟନ୍ତୀ ସମାରୋହରେ ନିଜ ଶିକ୍ଷାନୁଷ୍ଠାନକୁ 57 କୋଟି ଟଙ୍କା ଦାନ କରିଛନ୍ତି। ଏପର୍ଯ୍ୟନ୍ତ ଏପରି କୌଣସି ବ୍ୟାଚ୍ ନାହିଁ ଯେଉଁମାନେ ଏତେ ଟଙ୍କା ଦାନ କରିଥିବେ। କିନ୍ତୁ ଏହା ପୂର୍ବରୁ 1971 ବ୍ୟାଚ୍ର ଛାତ୍ରମାନେ 41 କୋଟି ଟଙ୍କା ଦାନ କରି ଏକ ରେକର୍ଡ ସୃଷ୍ଟି କରିଥିଲେ, ଯାହା 1998 ବ୍ୟାଚ୍ର ଛାତ୍ରଛାତ୍ରୀମାନେ ଭାଙ୍ଗି ଦେଇଛନ୍ତି। କହି ରଖିବାକୁ ଚାହିଁବୁ ଯେ 200ରୁ ଅଧିକ ପୂର୍ବ ଛାତ୍ର ଏକାଠି ହୋଇ ଆଇଆଇଟି ବମ୍ବେକୁ 57 କୋଟି ଟଙ୍କା ଡୋନେଟ୍ କରିଛନ୍ତି, ଯେଉଁଥିରେ ବରିଷ୍ଠ କାର୍ଯ୍ୟନିର୍ବାହୀ ଅଧିକାରୀ ଭେକ୍ଟର କ୍ୟାପିଟାଲର MD Anupam Banerjee, AI researcher Dilip George, great learning CEO Mohan Lakhamraju, Coloplast SVP Manu Verma, silicon ଭ୍ୟାଲିର ଉଦ୍ୟୋଗୀ ସୁନ୍ଦର ଅୟର, ଇଣ୍ଡୋଭାନ୍ସର ସିଇଓ ସନ୍ଦୀପ ଯୋଶୀ ଏବଂ ଏଚସିଏଲ୍ ଆମେରିକାର ମୁଖ୍ୟ ଅଭିବୃଦ୍ଧି ଅଧିକାରୀ ଶ୍ରୀକାନ୍ତ ସେଠୀ ସାମିଲ ଥିଲେ। ଆଇଆଇଟି ବମ୍ବେର ନିର୍ଦ୍ଦେଶକ ସୁଭାଶିଷ ଚୌଧୁରୀ କହିଛନ୍ତି ଯେ 1998 ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ଅବଦାନ ଆଇଆଇଟି ବମ୍ବେର ଅଭିବୃଦ୍ଧିକୁ ବଢ଼ାଇବ ଏବଂ ଉନ୍ନତି ଲକ୍ଷ୍ୟରେ ଏହା ସାହାଯ୍ୟ କରିବ। ସୂଚନା ଥାଉ କି ଆଇଆଇଟି ବମ୍ବେ ଏହି ଟଙ୍କାକୁ ଅଭାବୀ ଛାତ୍ରମାନଙ୍କୁ ଛାତ୍ରବୃତ୍ତି ପ୍ରଦାନ କରିବା, ହଷ୍ଟେଲ ଏବଂ ଲ୍ୟାବ୍ରେ ଆବଶ୍ୟକୀୟ ପରିବର୍ତ୍ତନ କରିବା ପାଇଁ ବ୍ୟବହାର କରିବ। ତେବେ ପୂର୍ବ ଛାତ୍ରଙ୍କ ଏହି ଅନୁଦାନ ସମଗ୍ର ଭାରତବର୍ଷରେ ଏକ ରେକର୍ଡ ସୃଷ୍ଟି କରିଛି। ନିଜ ଶିକ୍ଷାନୁଷ୍ଠାନରୁ ପାଇଥିବା ଆଦର୍ଶକୁ ଆଜି ପର୍ଯ୍ୟନ୍ତ ଭୁଲି ନାହାନ୍ତି ଏହି ଛାତ୍ରମାନେ। ନିଜ ସଞ୍ଚିତ ପୁଞ୍ଜିରୁ କିଛି କିଛି ଟଙ୍କା ଯୋଗାଡ଼ କରି ଏମାନେ ଏତେ ଟଙ୍କା ଦେବାକୁ ସମର୍ଥ ହୋଇଥିଲେ। ତେବେ ଏହି ଟଙ୍କାକୁ ଗରିବ ଛାତ୍ରଛାତ୍ରୀମାନଙ୍କ ପାଇଁ ବ୍ୟବହାର କରାଯିବ ବୋଲି ଆଇଆଇଟି ବମ୍ବେ ତରଫରୁ କୁହାଯାଇଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ। Bureau report, K news Odisha.